ବସନ୍ତ ବସ ଟେଷ୍ଟ ଲାଗୁଛି। ଡାଲମାଟା ନାଗିଲାଣି ଆଉ ପାଉଚ୍ ପାଣି ଦେଇଛି ନା ନାଇଁ? ପିମ୍ପୁଡ଼ି ହେଇଯିବେ। କାଇଁ ହଁ ରେ ତା ଭାଗ ରଖିଦିଅ। ଦେଖନ୍ତୁ ଆମେ କ'ଣ ଫଳ ତୋଳୁଛୁ। ଏ ଦେଖନ୍ତୁ ଏଇଟା ହେଉଛି ସେପ୍ଟା ଫଳ ଆମେ ତୋଳୁଛୁ। ସେପ୍ଟା ଫଳ ପାଇଲ କି? ସେପ୍ଟା ଫଳ ତୋଳୁଛୁ ଆମେ ଯାଇ ପଛରେ ଆମେ ଦେଖିପାରିଲୁ ଯେ ସେପ୍ଟା ପାଚିଛି। ଦେଖନ୍ତୁ ସେପ୍ଟା ଫଳ ପୁରା ପାଚିକି ନୁତୁ ଦେଖ। ଏଇଟା ନୁତୁ ଏଇଟା ପୁରା ନୁତୁପତି ହେଇଯାଇଛି। ଏ ବି ନୁତୁପତି ହେଇଛି। ଏଇ ଫଳଟା କେମିତି ଭଳିଆ ଲାଗିବ, ଖାଇଲେ ଭାରି ଟେଷ୍ଟ ଲାଗିବ।